ବିଜେଡିରୁ ସସ୍ପେଣ୍ଡ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବନ କଲେ ବିଜେଡି ସୁପ୍ରିମୋ। ସେପଟେ ଜୀବନ କହିଲେ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ଶୀତ ଅଧିବେଶନ 4.5 ଘଣ୍ଟା କୋଭିଡ କଟକଣା ଭିତରେ ବସିବ ବିଧାନସଭା। କାଲିଠୁ ଇ ବିଧାନସଭା ଲାଗି ପ୍ରଶିକ୍ଷଣ ଶିବିର। ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀଙ୍କୁ ଦିଆଯିବ ଟ୍ରେନିଂ। ଭୟ ବଢ଼ାଇଲାଣି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା। ସେପଟେ ଆଶା ଦେଖାଇଲା ଆଇଭର୍ ମ୍ୟାକ୍ସିନ୍ ବ୍ୟବହାର କଲେ କମୁଛି 72% କରୋନା। ପାରାଦ୍ୱୀପରେ ଆଜିଠାରୁ ଉପକୂଳ ମିଳିତ ସମରାଭ୍ୟାସ। ପଶ୍ଚିମବଙ୍ଗ ଓଡ଼ିଶାର ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। କୋଷ୍ଟଗାର୍ଡ ନେଭି ଓଡ଼ିଶା ପୋଲିସ ସମେତ 9ରୁ ଅଧିକ ଟିମ୍ ସାମିଲ। ସମୁଦ୍ରରେ ମାଛ ଧରିବା ବେଳେ ଜାଲରେ ପଡ଼ିଲା ରକେଟ୍। ବୋଟ୍ ସାହାଯ୍ୟରେ କୂଳକୁ ଆସିଲେ ମତ୍ସ୍ୟଜୀବୀ। ପରୀକ୍ଷଣ ବେଳେ ଅଂଶବିଶେଷ ଖସି ପଡ଼ିଥିବା ଅନୁମାନ। ରାଜ୍ୟରେ 1385 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 798, ସ୍ଥାନୀୟ ଅଞ୍ଚଳରୁ 587 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 297,274କୁ ବୃଦ୍ଧି। ପୁଣି 14 ମୁଣ୍ଡ ନେଲା ମହାମାରୀ। ଶେଷରେ ରାଜଧାନୀରେ କଳାକାରଙ୍କ ପ୍ରତିଭା ଯାତ୍ରା ମଞ୍ଚ ଭଜନ ପରିବେଷଣ ଲାଗି ସରକାର ଅନୁମତି ଦେବାକୁ ଦାବି। ପିଏମ୍ଜି ଛକରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ସମର୍ଥନ ଜଣାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।